ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଜୟ ମା ଦୁର୍ଗା। ସ୍କନ୍ଦ ମାତା ମାଙ୍କର ଗୋଟିଏ ରୂପ ନବରାତ୍ର ଭିତରେ ସ୍କନ୍ଦ ମାତା ଭାବରେ ମା ପୂଜା ପାଆନ୍ତି। ସ୍କନ୍ଦ ମାତା କାହାକୁ କୁହନ୍ତି? ସ୍କନ୍ଦର ଅର୍ଥ ହେଉଛନ୍ତି କୁମାର କାର୍ତ୍ତିକେୟ। କାର୍ତ୍ତିକେୟଙ୍କୁ ସ୍କନ୍ଦ କୁହାଯାଇଥିଲେ। କାର୍ତ୍ତିକେୟଙ୍କୁ ଯିଏ କୋଳରେ ଧରିଥିଲେ, ସେ ହେଉଛନ୍ତି ତାଙ୍କ ମାତା। ତେଣୁ ତାଙ୍କର ନାଁ ସ୍କନ୍ଦ ମାତା। ଚାରୋଟି ହାତ ମାଙ୍କର, ଗୋଲାପି ଗୋଲାପି ଓଠ ଏବଂ ଗୋଲାପ, ଯୋଉଟାକି ଗୋଲାପ ଫୁଲ ନଜର ଏବଂ ବିଶେଷ କରି ଲାଲ ଲାଲ ଜିଭ, ଏସବୁ ମୁହୂର୍ତ୍ତକୁ ଦେଖିଲେ ଜଣାପଡ଼େ ସତେ ଯେମିତି ଧରା ଧାମରେ ଦୁର୍ଗକୁ ଖଣ୍ଡନ କରିବା ପାଇଁ ମା ଦୁର୍ଗା ରୂପରେ, ସ୍କନ୍ଦମାତା ରୂପରେ ଆବିର୍ଭାବ ହୋଇଛନ୍ତି। ଜ୍ଞାନୀ ଗୁଣୀ ଠାରୁ ପଣ୍ଡିତ ଯଜମାନ ପର୍ଯ୍ୟନ୍ତ, ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ମାଙ୍କର ଏହି ରୂପକୁ ପୂଜା ଅର୍ଚ୍ଚନା କଲେ ଜୀବନର ଅକାଳ ଦୁଃଖ ଦରିଦ୍ରତାରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ଜୟ ମା ଦୁର୍ଗା।